ଛାତ୍ର ବନ୍ଧୁମାନେ, ଏବେ ତୁମକୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଦିନରେ ଆମମାନଙ୍କର ସମ୍ମୁଖରେ ଏକ ବିରାଟ ସମସ୍ୟା ଛିଡ଼ା ହୋଇ ଦେଖାଦେଇଛି। ଯେତେବେଳେ ମହାମାରୀ ଚାଲିଛି, ମହାମାରୀକୁ ଦୃଷ୍ଟିରେ ରଖି ସରକାର ମେଟ୍ରିକ୍ ସ୍ତରର ପରୀକ୍ଷା ସବୁ ବାତିଲ କରିଦେଇଛନ୍ତି। ତେଣୁ ବହୁତ ଛାତ୍ର ବନ୍ଧୁମାନଙ୍କ ଭିତରେ ଗୋଟେ ଆଗ୍ରହ ଜାଗ୍ରତ ହୋଇଛି ଯେ ତାଙ୍କ ପରୀକ୍ଷା ବି ବନ୍ଦ କରି ଦିଆଯାଉ। ସମସ୍ୟାଟି ହେଲା, ମେଟ୍ରିକ୍ ସ୍ତରରେ ସେମାନେ ପ୍ରି ଟେଷ୍ଟ ଦେଇଥିଲେ, ଟେଷ୍ଟ ଦେଇଥିଲେ ଏବଂ ସେମାନଙ୍କୁ ପରୀକ୍ଷା ନ ଦେଇକି ମଧ୍ୟ ମାର୍କ ଦିଆଯିବାର ବ୍ୟବସ୍ଥା କରାଯାଇଛି, କରାଯାଇପାରିବ। କିନ୍ତୁ ମୁଁ ଜଣେ +2ର ଅଧ୍ୟାପକ ଭାବରେ ତୁମମାନଙ୍କୁ ପଚାରୁଛି ଯେ ଯେହେତୁ ଆମେ କୌଣସି ସ୍ତରରେ ଫାର୍ଷ୍ଟ ଇୟର୍ର ପରୀକ୍ଷା ଦେଇନାହୁଁ, କୌଣସି ଟେଷ୍ଟ ପରୀକ୍ଷା ଦେଇନାହୁଁ, ତାହେଲେ ଏବେ ଆମେ ଯଦି ଆପଣଙ୍କର ପାସ୍ କରିବା କଥା ଚିନ୍ତା କରିବା, ତାହେଲେ କେଉଁ ଆଧାରରେ ଆମେ ତାକୁ ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ ବ୍ୟବସ୍ଥା କରିବା? ଦ୍ୱିତୀୟ କଥାଟି ହେଲା, ତୁମମାନଙ୍କର ଭବିଷ୍ୟତ ଅଛି। ତୁମମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ମୁଁ ଜଣେ ତୁମମାନଙ୍କର ଶିକ୍ଷକ ଭାବରେ କହିବାକୁ ଚାହୁଁଛି ଯେ ବିନା ପରୀକ୍ଷାରେ ପାସ୍ କଲେ ସେ ପାସ୍ର ମୂଲ୍ୟ କ'ଣ ଅଛି? ତୁମକୁ ଗୋଟେ ଛୋଟ ଗପଟି କହୁଛି। ପୂର୍ବେ ଭରଦ୍ୱାଜ ବୋଲି ଜଣେ ଋଷି ଥିଲେ। ଋଷିଙ୍କର ପୁଅ ନାଁ ହେଉଛି ଜବତ୍କୃତ। ଜବତ୍କୃତ ଦେଖିଲେ ଯେ ତାଙ୍କ ବାପା ଏତେ ବିଦ୍ୱାନ ଯେ ତାଙ୍କର ଯାହା ଜ୍ଞାନ ଅଛି, ସେଇ ସବୁ ଜ୍ଞାନ ତାଙ୍କ ପାଖକୁ କୌଣସି ମନ୍ତ୍ର ବଳରେ ବା ଯନ୍ତ୍ର ବଳରେ ବଦଳାଇ ଦେଇପାରିବେ, ଯାହାଫଳରେ ସେ ପଣ୍ଡିତ ହେଇଯିବେ ଏବଂ ପଣ୍ଡିତ ମାନଙ୍କ ଭିତରେ ଜଣେ ପଣ୍ଡିତ ବୋଲି ଗଣ୍ୟ ହେବେ। ତାଙ୍କୁ କୌଣସି ପୁସ୍ତକ ପଢ଼ିବାକୁ ପଡ଼ିବ ନାହିଁ। ଏବଂ ଯେହେତୁ ଜବତ୍କୃତ ଋଷି ଭରଦ୍ୱାଜଙ୍କ ଅଳିଅଳ ପୁଅ ଥିଲେ, ତେଣୁ ସେ ଜିଦ୍ କଲେ ଯେ ସେ କିଛି ପଢ଼ିବେ ନାହିଁ ପାଠ, କିନ୍ତୁ ତାଙ୍କ ବାପାଙ୍କ ସମସ୍ତ ଜ୍ଞାନ ତାଙ୍କୁ ଦେଇ ତାଙ୍କୁ ପଣ୍ଡିତ ଭାବରେ ଭୂଷିତ କରାଯାଏ। ଋଷି ଭରଦ୍ୱାଜ ବହୁତ ଅସୁବିଧାରେ ପଡ଼ିଲେ। ପୁଅକୁ ବୁଝେଇ ପାରିଲେ ନାହିଁ। ତେଣୁ ସେ ବହୁତ ଚିନ୍ତାରେ ଥିଲେ। ତାଙ୍କ ଚିନ୍ତା ଦେଖି ଦିନେ ଇନ୍ଦ୍ର ତାଙ୍କ ପାଖକୁ ଆସିଲେ ସାହାଯ୍ୟ କରିବା ପାଇଁ ଏବଂ ଇନ୍ଦ୍ର କହିଲେ ଯେ ଆପଣଙ୍କର ଯେଉଁ ସମସ୍ୟା, ସେ କଥା ମୁଁ ବୁଝୁଛି, ତାର ସମାଧାନ ମୁଁ କରିଦେବି, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ତା ପରଦିନ ଇନ୍ଦ୍ର ଯାଇ ନଦୀ କୂଳରେ ବସିଛନ୍ତି ଏବଂ ନଦୀକୁ କିଛି କିଛି ବାଲି ପକାଉଛନ୍ତି। ସେହି ସମୟରେ ସେ ବାଲି ପକାଉଛନ୍ତି ଯେତେବେଳେ ଜବତ୍କୃତ ସେ ନଦୀକୁ ଗାଧୋଇବାକୁ ଆସେ। ଜବତ୍କୃତ ଦେଖିଲେ ଜଣେ ବୁଢ଼ା ବ୍ରାହ୍ମଣଟି ବସିଛନ୍ତି ଏବଂ ସେ ନଦୀକୁ ବାଲି ପକାଉଛନ୍ତି। ଦେଖିଲେ କ'ଣ କରୁଛି ବୋଲି ଭାବିଲେ, ପଳେଇଲେ, ସେ ଗାଧୋଇକି ଘରକୁ ଫେରିଗଲେ। ପରବର୍ତ୍ତୀ ଦିନ ଠିକ୍ ସେଇ ସମୟରେ ଯେତେବେଳେ ଜବତ୍କୃତ ଗାଧୋଇବାକୁ ଆସେ, ସେତେବେଳେ ଇନ୍ଦ୍ର ସେଠି ଛଦ୍ମ ବେଶରେ, ବ୍ରାହ୍ମଣ ବେଶରେ ଉପସ୍ଥିତ ଏବଂ ସେଇ ସମାନ କାମ କରୁଛନ୍ତି, ନଦୀରେ କିଛି କିଛି ବାଲି ଗରଡ଼ା ପକାଉଛନ୍ତି। ଏମିତି ଚାଲିଲା, ଦିନ ପରେ ଦିନ ଚାଲିଲା, ବହୁତ ଦିନ ଚାଲିଲା, 5 ଦିନ, 7 ଦିନ, 10 ଦିନ ଚାଲିଲା। ଦିନେ ଜବରଦସ୍ତି ଗୋଟେ ଯୁବକର ଉତ୍କଣ୍ଠା ନେଇ ଆଉ ସହିପାରିଲେ ନାହିଁ। ଶେଷରେ ସେଇ ଭଦ୍ରଲୋକଙ୍କୁ ପଚାରିଲେ ଯେ ମହାଶୟ, ଆପଣ ଏଇଠି କ'ଣ କରୁଛନ୍ତି? ମୁଁ ଯେତେବେଳେ ଆସିକି ଦେଖିଲେ, ନଦୀକୁ ଆସିଲେ ଆପଣ ଏଇଠି ବସିଛନ୍ତି ଏବଂ ପାଣି ବାଲି ପକାଉଛନ୍ତି। ବ୍ରାହ୍ମଣ ବେଶୀ ଇନ୍ଦ୍ର କହିଲେ ଯେ ବାବୁ, ମୁଁ ପ୍ରକୃତରେ ଏଇ ବନ୍ଧଟି ବାନ୍ଧିବା ଚିନ୍ତା କରୁଛି, ଏଇ ନଦୀରେ ଗୋଟେ ବନ୍ଧ ବାନ୍ଧିବା ପାଇଁ ଚାହୁଁଛି। ଜବତକୃତ କହିଲେ, ବନ୍ଧ ବାନ୍ଧିବା ପାଇଁ ଚାହୁଁଛନ୍ତି? ହଁ, ବନ୍ଧଟି ବାନ୍ଧିବା ପାଇଁ ଚାହୁଁଛି। କେମିତି ବନ୍ଧ ବାନ୍ଧିବେ? ନାଇଁ, ବାଲିଗରଡ଼ା ସବୁ ପକାଉଛି ଯେ ପ୍ରତିଦିନ, ସେଥିପାଇଁ ବସିଛି ଆଉ ବାଲିଗରଡ଼ା ପକାଉଛି, ବନ୍ଧକୁ ବାନ୍ଧିବା ଚିନ୍ତା କରୁଛି। ଜବତକୃତ କହିଲେ, ଆପଣ କ'ଣ ପାଗଳ ହେଲେଣି? ଏ ଛଦ୍ମବେଶୀ ଇନ୍ଦ୍ର କହିଲେ, ନା, ମୁଁ ପାଗଳ କାହିଁକି ହେବି? ସେ କହିଲେ, ଆପଣ ଏଇ ଏଡ଼େ ବଡ଼ ସ୍ରୋତ, ନଦୀର ସ୍ରୋତ, ସେଇ ସ୍ରୋତରେ ଯଦି ଦୁଇ ଦୁଇଟି ଗରଡ଼ା ପକାଇବେ ପ୍ରତିଦିନ, ଆପଣ ଜୀବନ ସିନା ସରିଯିବ, କିନ୍ତୁ ଆପଣ କେବେ ନଦୀକୁ ବାନ୍ଧି ପାରିବେ ନାହିଁ। ସେଇ ସୁଯୋଗର ଅପେକ୍ଷାରେ ଥିଲେ ଇନ୍ଦ୍ର। ଇନ୍ଦ୍ର କହିଲେ, ଯଦି ଜଣେ ଲୋକ ନିଜ ବାପା ପଣ୍ଡିତ ବୋଲି ନିଜେ ପାଠ ନ ପଢ଼ି ପଣ୍ଡିତ ଭାବରେ ଭୂଷିତ ହେବା ପାଇଁ ଚାହୁଁଛି ଏବଂ ବାପାର ସମସ୍ତ ଜ୍ଞାନ ଅଲୌକିକ ଶକ୍ତି ବଦଳରେ ପରିବର୍ତ୍ତନ କରି ନିଜକୁ ପାଖରେ ପହଞ୍ଚାଇ ଦେବା ପାଇଁ ଚାହୁଁଛି, ସେଇଟା ଯଦି ସମ୍ଭବ, ତାହେଲେ ମୁଁ ତ ଚେଷ୍ଟା କରୁଛି, ବାଲି ଗରଡ଼ା ପକାଉଛି, ଆଜି ନହେଲେ କାଲି, କାଲି ନହେଲେ କାଲି ବନ୍ଧଟି ବାନ୍ଧି ହେଇଯିବ, ତେଣୁକରି ମୁଁ ବାଲି ଗରଡ଼ା ପକାଉଛି। ଜବତ୍କୃତ ତାଙ୍କର ଭୁଲ ବୁଝିପାରିଲେ ଏବଂ ସେ ସେଇଦିନଠାରୁ ପଢ଼ାପଢ଼ି ଆରମ୍ଭ କଲେ। ସେ ଜାଣିଲେ ଯେ ବାପାଙ୍କର ଜ୍ଞାନ ପୁଅ ପାଖକୁ ବଦଳି ଦିଆଗଲେ ଅଲୌକିକ ଶକ୍ତି ବଳରେ ସେଇଟା ଜଣେ କେବେ ପଣ୍ଡିତ ହେଇପାରିବ ନାହିଁ। ଆମକୁ ପଣ୍ଡିତ ହେବାକୁ ହେଲେ ନିଜକୁ ପଢ଼ିବାକୁ ପଡ଼ିବ। ନ ପଢ଼ିକି ଯଦି ଆମେ ଡିଗ୍ରୀ ନେବା, ତାହେଲେ ସେ ଡିଗ୍ରୀର କିଛି ମାନେ ନାହିଁ। ତେଣୁ ଛାତ୍ରବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି। ମୁଁ ତୁମମାନଙ୍କୁ ମୋର ଯାହା ଜ୍ଞାନ ସେଇ ବିଷୟରେ କହିଦେଲି। ବର୍ତ୍ତମାନ ତୁମମାନେ ଚିନ୍ତା କର ଯେ ପ୍ରକୃତରେ ଆମେ ପରୀକ୍ଷା ଦେଇ ପାସ୍ କରିବାଟା ଠିକ୍ ହେବ କି ମହାମାରୀ ନାଁରେ ବିନା ପରୀକ୍ଷାରେ ଡିଗ୍ରୀ ନେଇ ପାସ୍ କରି ଆମ ଉପର ଶ୍ରେଣୀକୁ ଯିବାଟା ଠିକ୍ ହେବ। ଧନ୍ୟବାଦ। ଯଦି ତୁମକୁ ମୋ ଗପଟି ଭଲ ଲାଗେ, ତାହେଲେ ତୁମ ବନ୍ଧୁମାନଙ୍କ ଭିତରେ ସେୟାର କରିବ, ଲାଇକ୍ କରିବ ଭିଡ଼ିଓଟିକୁ ଏବଂ ଯଦି ତୁମକୁ କିଛି ସମସ୍ୟା ଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବ। ହଉ, ଧନ୍ୟବାଦ।